ନମସ୍କାର ଓଡ଼ିଶାବାସୀ, ମୋ ନାଁ ଆସିଫ। ମୁଁ ଗୋଟେ ସିଏସ୍ ସି ଭିଏଲି। ଆଉ ଆଜିର ଏଇ ଭିଡ଼ିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ରହିବ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, 23 ତାରିଖରୁ ଆମର ଯେଉଁ ସର୍ଭେ ଆପ୍ଲିକେସନ୍ ରହୁଛି ପିଏମ୍ ଆବାସ ଯୋଜନାର, ସେଇଟା ଖୋଲି ଯାଇଛି। କିନ୍ତୁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଭଳି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଆରାମସେ ରୁହନ୍ତୁ। ସମସ୍ତଙ୍କର ଆବାସ ଯୋଜନା ଆପ୍ଲାଏ ହେବ, କିଛି ଅସୁବିଧା ନାହିଁ। ପ୍ରଥମତଃ ଜାଣିନେବା ଏଇଟା କେଉଁମାନଙ୍କ ପାଇଁ ବାହାରିଛି। ଯେଉଁମାନଙ୍କ ଘର ନାହିଁ, ଯେଉଁମାନଙ୍କର ଚାଳ ଘରେ, ଟିଣ ଘରେ ବସବାସ କରୁଛନ୍ତି, ଯେଉଁମାନେ ଗରିବ ସୀମାରେଖା ତଳେ, ଯେଉଁମାନଙ୍କ ଇନକମ୍ ବହୁତ କମ୍ ଅଛି, ସେମାନଙ୍କ ପାଇଁ ରହିଛି। ତ ଫାର୍ଷ୍ଟ କଥା, କ'ଣ କ'ଣ ଡକୁମେଣ୍ଟ ଦରକାର ଆମର? ତ ଫାର୍ଷ୍ଟ ସର୍ଭେରେ ଆଗ ତ ଆଧାର କାର୍ଡ଼ ଦରକାର, ଯେଉଁଥିରେ କି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଥିବା ନିହାତି ଦରକାର। ଆଉ ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବରଙ୍କର ଆଧାର ବି ଦରକାର। ତା ଛଡ଼ା ଆପଣଙ୍କ ଜବ୍ କାର୍ଡ଼ ନମ୍ବର କି ଜବ୍ କାର୍ଡ଼ ଆପଣଙ୍କ ପାଖରେ ଥିବା, ସେଇଟା ବି ବହୁତ ଜରୁରୀ। କିନ୍ତୁ ଆପଣଙ୍କର ରାସନ କାର୍ଡ଼ ନଥିଲେ ଚଳିବ, କାରଣ ସର୍ଭେ ଆପ୍ଲିକେସନରେ ଆପଣଙ୍କ କୌଣସି ପ୍ରକାରର ରାସନ କାର୍ଡ଼ ନମ୍ବର ମାଗୁନାହିଁ। ତ ବ୍ୟସ୍ତ ହେବାର କିଛି ନାହିଁ, ଜଲ୍ଦି ଜଲ୍ଦି ହୁଅନ୍ତୁ ନାହିଁ। ଆପଣଙ୍କର କୌଣସି ଲାଷ୍ଟ ଡେଟ୍ ଆ ପାଇଁ ବାହାରି ନାହିଁ, ତ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆରାମସେ ଆପଣ ବୁଝି ସୁଝି ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆପଣ ଆପଣଙ୍କ ମୋବାଇଲ ଫୋନରେ ବି କରିପାରିବେ। ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ବତେଇଦେବି। ଆପଣ ନିଜେ ଆପଣ ଘରେ ବସି ଗୋଟେ ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଟେନସନ୍ ନେବାର କିଛି ନାହିଁ। ତ ଡକ୍ୟୁମେଣ୍ଟ ଫାଇନାଲି ଏଇଆ ରହିଲା: ଆଧାର କାର୍ଡ଼ ଆପ୍ଲିକାଣ୍ଟର, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଆଧାର କାର୍ଡ଼, ଆଉ ଜବ୍ କାର୍ଡ଼, ଆଉ ଆପଣଙ୍କ ରହିଲା ଘରର ଫଟୋ। ଆପଣ ଯେଉଁ ଘରେ ରହୁଛନ୍ତି, ଚାଳ ଘର, ଛପର ଘର, ଯାହା ବି ଅଛି, ଭିତର ଗୋଟେ ଫଟୋ ଓ ବାହାର ଗୋଟେ ଫଟୋ। ଏତିକି ଡକ୍ୟୁମେଣ୍ଟ ଆପଣଙ୍କର ନିହାତି ଦରକାର ପିଏମ୍ ଆବାସ ଯୋଜନା ପାଇଁ। ତ ଏତିକି ଡକ୍ୟୁମେଣ୍ଟ ଆପଣ ରେଡ଼ି କରିଦିଅନ୍ତୁ। ଯଦି ଆଧାରରେ ମୋବାଇଲ ନମ୍ବର ପଡ଼ିନାହିଁ, ଯଥା ଶୀଘ୍ର ପକାଇ ଦିଅନ୍ତୁ ଆଉ ଆବାସ ଯୋଜନାରେ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ପିଏମ୍ ଆବାସ ଯୋଜନା ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ପାଇଁ ଆପଣ କମେଣ୍ଟରେ ପଚାରି ପାରିବେ। ଯଥା ଶୀଘ୍ର ମୁଁ ଆପଣଙ୍କୁ କମେଣ୍ଟରେ ଆପଣ କୋଶ୍ଚିନ୍ର ଆନ୍ସର୍, ଆପଣ ଦ୍ୱନ୍ଦ୍ୱର ଆନ୍ସର୍ ନିଶ୍ଚିନ୍ତ ପ୍ରଦାନ କରିବି। ତ ନମସ୍କାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।